ବାଙ୍କୀ ବ୍ଲକ ଅନ୍ତର୍ଗତ ବୈଦ୍ୟେଶ୍ୱର ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରଠାରେ ବିଶାଳକାୟ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଦ୍ୟେଶ୍ୱର ଆରୋଗ୍ୟ କେନ୍ଦ୍ର ଶିବିରରେ ରକ୍ତଦାନ କରିଲେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି। ଏହି ରକ୍ତଦାନ ଶିବିରରେ ଡକ୍ଟର ସୁଜାତା ମହାପାତ୍ରଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ କରୁଥିବା ଶିବିରଠାରେ ଉପସ୍ଥିତ ଡକ୍ଟର ସୁଜାତା ମହାପାତ୍ର, କଟକ ସିଡିଏମ୍ ଏବଂ ଡାକ୍ତରଖାନା ଅନ୍ୟାନ୍ୟ କର୍ମଚାରୀ ସଦସ୍ୟମାନେ ଉପସ୍ଥିତିରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମଟି ସମୟ ସକାଳ 9 ଘଟିକାଠାରୁ ଆରମ୍ଭ ହୋଇ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଟିଭି 5 ଓଡ଼ିଆ। ପରିଚୟଟା ଦେବେ? Doctor Prashant Kumar Hota, CDM PH Cuttack. କ'ଣ କହିବେ, ଆଜି ଯେଉଁ ବୈଦେଶ୍ୱରରେ ଯେଉଁ ରକ୍ତଦାତା ପ୍ରୋଗ୍ରାମ ଯେଉଁ ହେଉଛି, କ'ଣ କହିବେ ଏହା ବିଷୟରେ? ଆମର ଯେଉଁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଅନ୍ତର୍ଗତରେ ଆମର ଯେଉଁ ଆକ୍ଟିଭିଟି ଅଛି, ଏଇଥିରୁ ଗୋଟେ ହେଉଛି blood donation camp is one of the important. Ma'am, ଆପଣଙ୍କ ପରିଚୟଟା ଦେବେ? ହଁ, ମୁଁ ଡକ୍ଟର ସୁଜାତା ମହାପାତ୍ର, ବୈଦେଶ୍ୱର ପିଏଚ୍ସିର। କ'ଣ କହିବେ, ଆଜି ଯେଉଁ ବ୍ଲଡ୍ ଡୋନେଟ୍ କ୍ୟାମ୍ପ ରଖିଛନ୍ତି ବୈଦେଶ୍ୱର? ହଁ, ଆମର ଏଇ ଯେଉଁ ସୁସ୍ଥ ନାରୀ ଆଉ ସଶକ୍ତ ପରିବାର ଯେଉଁ ପ୍ରୋଗ୍ରାମଟା ଚାଲିଛି, ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି, ଆମର ସେପ୍ଟେମ୍ବର 17ରୁ ଆଉ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ତା ଭିତରେ ଆମର ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ରକ୍ତଦାନ ଶିବିର, ସେଇଟା ଗୋଟେ ଅନ୍ୟତମ ତା ଭିତରେ ଅଛି, ଗୋଟେ ଆଉ ପ୍ରୋଗ୍ରାମ୍ ଅଛି। ତ ଏଇଟା ଆମ ଏଇ ବୈଦେଶ୍ୱର ହେଉଛି ସୁବର୍ଣ୍ଣପୁର ଅଣ୍ଡରରେ, ବୈଦେଶ୍ୱର ପିଏଚ୍ସିରେ ହେଉଛି। ତ ଆମ ବୈଦେଶ୍ୱର ଯେତେ ଗାଁ, ମାନେ କଳାପଥର ପାଖରୁ ଆମର ଏପଟ ପର୍ଯ୍ୟନ୍ତ, ବୋତଲମା, ଅନରି ବୋତଲମା ସେ ପର୍ଯ୍ୟନ୍ତ ଆମର ଯେତେ ସବୁ ଗାଁ ଅଛନ୍ତି, ପ୍ରାୟ ସମସ୍ତେ ସହଯୋଗ କରୁଛନ୍ତି। ଆଉ ମ୍ୟାମ୍, କେତେ ରକ୍ତ ସଂଗ୍ରହ କରିବେ ବୋଲି ଆପଣ ରଖିଛନ୍ତି? ଆମେ ତ ଟାର୍ଗେଟ୍ ରଖିଛୁ 100। ଲାଗୁଛି କାହିଁ ଟିକେ ଅଧିକା ହେଇଯିବ ବୋଧେ, ଭାବୁଛୁ ଅଧିକା ହେବ ବୋଲି 100 ରଖିଛୁ। କିନ୍ତୁ ବହୁତ ଲୋକ ସ୍ୱେଚ୍ଛାକୃତ ଭାବରେ ଆସିଛନ୍ତି, କାରଣ ଆମ କିଛି ପ୍ରଚାର ହେଇନି। ସେମାନେ ଖାଲି ଜଣେଇ ଦିଆ ହେଇଥିଲା ଗାଁ ଗାଁରେ ଯେ ହଁ, ମାନେ ଆଶାମାନଙ୍କ ଥ୍ରୁରେ ଜଣା ହେଇଥିଲା ଯେ ହଁ, ଗୋଟେ ପ୍ରୋଗ୍ରାମଟେ ହେଉଛି ବୋଲି। କିନ୍ତୁ ଏମିତି କିଛି ପ୍ରଚାର ପ୍ରସାର କରାହେଇନଥିଲା ଯେ ପ୍ରୋଗ୍ରାମଟା ହେଉଛି ବୋଲି। ଆଉ ସେଇଥିରୁ କିଛି ଲୋକ ଆସି, ସବୁ ଲୋକ ଆସି କରୁଛନ୍ତି। କ'ଣ ବାର୍ତ୍ତା ଦେବେ? ନାଇଁ, ରକ୍ତ ଆମର ଦେଖନ୍ତୁ, ଆମର ବହୁତ ରକ୍ତ ବିନା ବହୁତ ଲୋକ ଆକ୍ସିଡେଣ୍ଟ ପରେ ରକ୍ତ ବିନା ମରିଯାଉଛନ୍ତି, ତାଙ୍କର ଡେଥ୍ ହେଇଯାଉଛି। ଅନ୍ୟମାନଙ୍କର ବି ଯେଉଁ ଥାଲାସେମିଆ, ସିକିଲ୍ ସେଲ୍, ଏମାନଙ୍କ ପାଇଁ ବି ବ୍ଲଡ଼ ଦରକାର ହେଉଛି। ତ ସେମାନଙ୍କ ପାଇଁ ବ୍ଲଡ଼ ଯେତେବେଳେ ଯେହେତୁ ମିଳୁନି, ଏ ବ୍ଲଡ଼ଟା ରହିଲେ ତାଙ୍କୁ କିଛି ସପୋର୍ଟ ଦେବ, ସପୋର୍ଟ ଦେବ। ସେ କିଛି ତାଙ୍କ ସର୍ଭାଇଭ୍ କରିଯିବେ, ସେମାନେ ରହିଯିବେ, ବଞ୍ଚିଯିବେ ସେମାନେ, ତାଙ୍କ କାହାର କାହାର ପରିବାର ବି ରହିଯିବ, ସେଭ୍ ହେଇଯିବ। ତେଣୁ ଏଇଟାର ରକ୍ତଦାନ ଦେବାଟା ଗୋଟେ, ଯେମିତି କହନ୍ତି, ରକ୍ତଦାନ ଦେବାଟା ହେଉଛି ମହାପୁଣ୍ୟ କାମ, ମହତ୍ କାମ। ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେବେ? ଆଜ୍ଞା, ମୋ ନାଁ ହେଲା ଉମେଶ ପ୍ରଧାନ, ଆମ ଘର ହେଲା କଢ଼ାମଲ। କ'ଣ କହିବେ, ଆଜି ଯେଉଁ ବୈଦେଶ୍ୱରରେ ରକ୍ତଦାତା କ୍ୟାମ୍ପ ଥିଲା? ନାଇଁ, ରକ୍ତ ଆଜ୍ଞା ଦେଲେ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଆମେ ବି ରକ୍ତ ଦେବା ଦ୍ୱାରା ସମାଜରେ ଯିଏ ବି ଭିନ୍ନକ୍ଷମ ଲୋକ, ସିଏ ବି କିଛିଟା ସହାୟତା ପାଇପାରିବେ। ସେଥିପାଇଁ ଆମେ ଆଜ୍ଞା ଆସିକି ବ୍ଲଡ଼ ଡୋନେଟ୍ କଲୁ। କ'ଣ ଅନୁଭବ କରୁଛନ୍ତି ଆପଣ? ନାଇଁ ସାର୍, ସେମିତି କିଛି ନାହିଁ। ଏମିତି ବ୍ଲଡ଼ ଦେବା ଦ୍ୱାରା ଗୋଟେ ସମସ୍ତେ ଗୋଟେ ଲୋକ ଗୋଟେ ସୁବିଧା ସହଯୋଗ ପାଇବେ, ଅସହାୟ ଲୋକ। ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ? ନାଇଁ, ସମସ୍ତେ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏଠି ବି ଆମର ସମସ୍ତେ ଷ୍ଟାଫ୍ ବି ଅଛନ୍ତି, ଆରାମସେ ବି ଲୋକମାନେ ବ୍ଲଡ଼ ଦେଉଛନ୍ତି, କିଛି ଅସୁବିଧା ନାହିଁ। Thank you. ଆପଣ ପରିଚୟଟା ଦେବେ ବାବା? ନେତ୍ରାନନ୍ଦ ସାହୁ, ବୈଦେଶ୍ୱର ଅଳସୁଆ। ଆଜି ଯେଉଁ ରକ୍ତ ଦେବା ପାଇଁ ଆସିଥିଲେ, କ'ଣ ଅନୁଭବ କରୁଛନ୍ତି ରକ୍ତ ଦେଲା ପରେ? ନାଇଁ, ଆଜି ଆମର ବୈଦେଶ୍ୱର ମେଡ଼ିକାଲରେ ରକ୍ତଦାନ ଶିବିରର କ୍ୟାମ୍ପ ଗୋଟେ ପଡ଼ିଥିଲା। ଖବର ପାଇକି ଆସିଲୁ ବ୍ଲଡ଼ ଦେବା ଲାଗି। ଆଉ ଏବେ ଏଇଟା ଆମର ସେକେଣ୍ଡ ଟାଇମ୍ ମୋର ବ୍ଲଡ଼ ଦେବାର। ଆଉ ବ୍ଲଡ଼ ଦେଇ ଏବେ ଫେରୁଛି, ଠିକ୍ଠାକ୍ ଅନୁଭବ କରୁଛି। କ'ଣ ବାର୍ତ୍ତା ଦେବେ ଯୁବ ସମାଜକୁ, କ'ଣ ବାର୍ତ୍ତା ଦେବେ? ଯୁବ ସମାଜକୁ ଏଇଆ ବାର୍ତ୍ତା ଦେବି କି ସମସ୍ତେ ପ୍ରତି 3 ମାସରେ ଥରେ ଲେଖେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼, ତାଙ୍କ ନିଜସ୍ୱ ବ୍ଲଡ଼ ଡୋନେଟ୍ କରନ୍ତୁ।